ବଳି ଉଦ୍ୟମ ପଣ୍ଡ କଳାହାଣ୍ଡି ଧର୍ମଗଡ଼ ବ୍ଲକ ରାଙ୍କ ବାହାଲରେ ଦୁଇ ଅଟକ ଦୁଇ ଯୁବକଙ୍କୁ ଅଟକ ରଖିଲେ ଗ୍ରାମବାସୀ ବଳି ପାଇଁ ବ୍ୟବହୃତ ଆପତ୍ତିଜନକ ସାମଗ୍ରୀ ଜବତ ଦେଖନ୍ତୁ ଏହି ଦୁଇ ବ୍ୟକ୍ତିଙ୍କୁ ଯେଉଁମାନଙ୍କ ନିକଟରୁ ଜବତ ହୋଇଛି ଅନେକ ଆପତ୍ତିଜନକ ସାମଗ୍ରୀ ସନ୍ଦେହଜନକ ଭାବେ ଏହି ଦୁଇଜଣ ରାଙ୍କ ବାହାଲ ନିକଟରେ ଗାଡ଼ିରେ ବୁଲୁଥିଲେ ଗାଁ ଲୋକଙ୍କ ସନ୍ଦେହ ହେବାରୁ ସେମାନଙ୍କ ମୋଟରସାଇକେଲ ଭାଙ୍ଗିଦେବା ସହ ସେମାନଙ୍କୁ ବାନ୍ଧି ରଖିଥିଲେ ସେମାନଙ୍କ ନିକଟରୁ ବିଭିନ୍ନ ତନ୍ତ୍ରମନ୍ତ୍ର ବହି ଜବତ ସହ ଅନେକ ଆପତ୍ତିଜନକ ସାମଗ୍ରୀ ଜବତ ହୋଇଛି ଗ୍ରାମ ଲୋକଙ୍କ ଦ୍ୱାରା ଜବତ କରାଯାଇଛି ଗିରଫ ଦୁଇ ବ୍ୟକ୍ତିଙ୍କ ନିକଟରୁ ମିଳିଛି ଚାଞ୍ଚଲ୍ୟକର ତଥ୍ୟ ସେମାନେ ଦଶ ଜଣ ବିଭିନ୍ନ ଗାଁ ବୁଲୁଥିବା ସ୍ୱୀକାର କରିଛନ୍ତି ତେବେ ସେମାନଙ୍କ ମଧ୍ୟରୁ ଜଣେ ବାହାର ରାଜ୍ୟର ବୋଲି ଜଣାପଡ଼ିଛି ଅଟକ ରଖିବା ପରେ ସନ୍ଦିଗ୍ଧ ଦୁଇ ବ୍ୟକ୍ତିଙ୍କୁ ପୋଲିସକୁ ହସ୍ତାନ୍ତର କରିଛନ୍ତି ଗାଁ ଲୋକେ। ब्यूरो रिपोर्ट, ऑर्गस न्यूज़।